ନମସ୍କାର, ଆଉ ଗୋଟିଏ ସୁନ୍ଦର କାହାଣୀ ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର କାହାଣୀଟିର ନାମ ହେଲା ନୀଳବର୍ଣ୍ଣ ବିଲୁଆ। ଏକ ଜଙ୍ଗଲରେ ଗୋଟିଏ ବିଲୁଆ ରହୁଥିଲା। ଦିନେ ଖାଦ୍ୟ ଖୋଜୁ ଖୋଜୁ ସେ ଭୁଲରେ ମଣିଷ ବସତି ଥିବା ଏକ ଗାଁ ଭିତରକୁ ଚାଲି ଆସିଲା। ବିଲୁଆକୁ ଦେଖି ଗାଁର କୁକୁରମାନେ ତା ପଛରେ ଗୋଡ଼ାଇଲେ। କୁକୁରମାନଙ୍କ କବଳରୁ ରକ୍ଷା ପାଇବା ପାଇଁ ବିଲୁଆଟି ଦୌଡ଼ି ଦୌଡ଼ି ଯାଇ ଜଣେ ଧୋବା ଘରେ ପଶିଗଲା। ସେଠାରେ ଏକ ବଡ଼ କୁଣ୍ଡରେ ନୀଳ ରଙ୍ଗର ପାଣି ରଖାଯାଇଥିଲା। ବିଲୁଆଟି ନିଜ ଜୀବନ ବଞ୍ଚାଇବାକୁ ଯାଇ ସେହି ନୀଳ ରଙ୍ଗ କୁଣ୍ଡ ଭିତରକୁ ଡେଇଁ ପଡ଼ିଲା। ସେହି ରଙ୍ଗ କୁଣ୍ଡରେ ବୁଡ଼ିବା ପରେ ବିଲୁଆର ସାରା ଶରୀର ନୀଳ ରଙ୍ଗ ହୋଇଗଲା। ଯେତେବେଳେ ସେ ଜଙ୍ଗଲକୁ ଫେରିଲା, ତାକୁ ଦେଖି ସବୁ ପଶୁମାନେ ଭୟଭୀତ ହୋଇଗଲେ। କେହି ତାକୁ ଚିହ୍ନି ପାରିଲେ ନାହିଁ। ବିଲୁଆଟି ନିଜର ଏହି ରୂପର ସୁଯୋଗ ନେଇ ରହିଲା। ବିଲୁଆଟି ନିଜର ଏହି ରୂପର ସୁଯୋଗ ନେଇ କହିଲା, ଭୟ କର ନାହିଁ ପଶୁଗଣ। ଭଗବାନ ନିଜେ ମୋତେ ନୀଳ ରଙ୍ଗ ଦେଇ ଏହି ଜଙ୍ଗଲକୁ ରାଜା କରି ପଠାଇଛନ୍ତି। ଆଜିଠାରୁ ମୁଁ ତୁମମାନଙ୍କର ଶାସକ। ବାଘ, ସିଂହ ଓ ହାତୀ ଭଳି ବଡ଼ ବଡ଼ ପଶୁମାନେ ମଧ୍ୟ ତାକୁ ଭଗବାନଙ୍କ ଦୂତ ଭାବି ତାର ସେବା କରିବାକୁ ଲାଗିଲେ। ବିଲୁଆଟି ଆରାମରେ ଜଙ୍ଗଲରେ ରାଜଭୋଗ ଖାଇ ରହିଲା। ସେ ନିଜ ପ୍ରଜାମାନଙ୍କ ଭିତରୁ ସବୁ ବିଲୁଆମାନଙ୍କୁ ଦୂରେଇ ଦେଲା, ଯେପରି କେହି ତାର ପ୍ରକୃତ ପରିଚୟ ଜାଣି ନ ପାରନ୍ତି। ଦିନେ ସନ୍ଧ୍ୟା ସମୟରେ ଦୂରରେ କିଛି ବିଲୁଆ ଦଳ ହୋଇ ବଡ଼ ପାଟିରେ ହୁକେ ହୁ, ହୁକେ ହୁ କରିବାକୁ ଲାଗିଲେ। ନିଜ ଜାତିର ସ୍ୱର ଶୁଣି ନୀଳ ବିଲୁଆଟି ନିଜ ଉପରୁ ନିୟନ୍ତ୍ରଣ ହରାଇ ବସିଲା। ସେ ତାର ନକଲି ରାଜପଣ ଭୁଲିଯାଇ ସେହି ବିଲୁଆମାନଙ୍କ ସ୍ୱରରେ ସୁର ମିଳାଇ ଜୋରରେ ହୁକେ ହୁ, ହୁକେ ହୁ କରି ରଡ଼ି ଛାଡ଼ିଲା। ଏହା ଶୁଣି ବାଘ, ସିଂହ ଏବଂ ଅନ୍ୟାନ୍ୟ ପଶୁମାନେ ତୁରନ୍ତ ବୁଝିଗଲେ ଯେ ଏହା କୌଣସି ଦେବଦୂତ ନୁହେଁ, ବରଂ ଏକ ସାଧାରଣ ଧୂର୍ତ୍ତ ବିଲୁଆ। ସେମାନେ ରାଗିଯାଇ ସେହି କ୍ଷଣି ବିଲୁଆ ଉପରକୁ ଝାମ୍ପି ପଡ଼ିଲେ ଏବଂ ତାକୁ ଜଙ୍ଗଲରୁ ଘଉଡ଼ାଇ ଦେଲେ। ଏ କାହାଣୀଟିରୁ ଆଜି ଆମେ ଶିଖିଲେ ଯେ ନକଲି ରୂପ ଧାରଣ କରି ସତ୍ୟକୁ ବେଶୀ ସମୟ ଲୁଚାଇ ରଖାଯାଇପାରେ ନାହିଁ। ଯେତେ ଚେଷ୍ଟା କଲେ ମଧ୍ୟ ମଣିଷର ପ୍ରକୃତ ସ୍ୱଭାବ ଦିନେ ନା ଦିନେ ପ୍ରକଟ ହୋଇଯାଏ। ଆଶା କରୁଛି ଏ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। କମେଣ୍ଟ ବକ୍ସରେ ଜଣାଇବେ। ଗୋଟିଏ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।